ଏବେ ଟାଇମ୍ ଆସିଗଲାଣି 5ଟା। ଆମେ ଯାଉଛୁ ଜଗା ଦର୍ଶନ କରିବାକୁ। ଦେଖାଯିବ କ'ଣ ହେଉଛି। ଗୁଡ୍ ମର୍ଣ୍ଣିଂ। ଭଲ ଭଲ ଦର୍ଶନ ହେଇଯାଉ। ଏ 5ଟା ବାଜିଛି, ସକାଳୁ ସକାଳୁ ଯାଉଛୁ। ପହଞ୍ଚିଗଲୁ। ଏବେ ପହଡ଼ ଅଛି, ପହଡ଼ ଖୋଲା ହେଇନି। ପହଡ଼ ଖୋଲା ହେଇନି। ପାଞ୍ଚଟା ବେଳେ ଲାଇନରେ ଠିଆ ହେଇଛି। ସକାଳ 7:30 ଦର୍ଶନ ମନ୍ଦିର ଭିତରକୁ ଗଲୁ। ଦର୍ଶନ କଲୁ, ଠାକୁରଙ୍କ କତିକି ଗଲୁ 9ଟାରେ। ବହୁତ ଭିଡ଼ ହେଇଥାଏ। ଫାଇନାଲି ଆମେ ଯାଉଛୁ ପୁରୀ ଛାଡ଼ିକି ଯାଉଛୁ। ସମୁଦ୍ର କୂଳରେ ଯିବୁ। ଆମେ ରୁମ୍ରୁ ଫ୍ରେଶ୍ ହେଇକି ବାହାରି ଗଲୁ ପୁରୀରେ ଥିବା 108 ଲିଙ୍ଗ ମନ୍ଦିର। ଯାଇନୁ ମାନେ 5ଟାରୁ ଆମେ ଯାଇଛୁ ମନ୍ଦିର ଭିତରକୁ, ବାହାରିଲୁ 10ଟାରେ। ଭିଡ଼ ଥିଲା ଆଉ ଦର୍ଶନଟା କିନ୍ତୁ ବହୁତ ବଢ଼ିଆ ସେ ହେଇଯାଇଛି। ଠାକୁରଙ୍କ ପାଖକୁ ଯାଇଥିଲୁ। ଠାକୁରଙ୍କ ମାନେ ପାଖାପାଖି ଦର୍ଶନ କରିକି ଆସିଛୁ। ପୁରୀରେ 108 ଲିଙ୍ଗ ଥିବା ମନ୍ଦିର ଆସିଛୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖେଇବେ। ଆମେ ମନ୍ଦିରର ସବୁ କିଛି ଆପଣମାନଙ୍କୁ ଦେଖିବୁ ଭିଡ଼ିଓରେ ଆସିବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏପଟୁ ଗାଈ ମାନେ ସବୁ ରଖିଛନ୍ତି। ହେଉଛି ଜଗନ୍ନାଥଙ୍କର ରଥ ଚକା। ଏଇଠି ବଢ଼ିଆ ବଢ଼ିଆ ଚଢ଼େଇ ସେମାନେ ଅଛନ୍ତି। ଆମେ ଏବେ ବାହାରି ଆସିଲୁ, ଯାଉଛୁ ସମୁଦ୍ରକୂଳ। ସମୁଦ୍ରକୂଳ ପହଞ୍ଚିଗଲୁ। ଏବେ ଯାଉଛୁ ଆମେ ଭିତରକୁ ଯିବା। ପାଣି ପୁରା ମାଡ଼ି ଆସିଲା, ମୁଁ ପୁରା ଓଦା ହେଇଗଲି, ପୁରା ବେକ ଓଦା, ଫୋନ୍ ପୁରା ଓଦା। ମୁଁ ଆଉ ବ୍ଲଗ୍ କରିପାରିଲିନି। ଆମେ ଏବେ ବସ୍ରେ ଯାଉଛୁ କଟକ।
ट्रेन आसतांतु ट्रेन लेट थिला बोली बस रे पढ़े आसलु कटक पहुँची गलु ए आम तीर्थल बाहरलु तीर्थल पहुँच के ब्लॉग कर वर्षा होता एपटे बाधा होता मुझे शोई पड़ी आशा कर भल लगी तो भल लगी लाइक शेयर कमेंट निश्चय करी सब्सक्राइब भी करेंगे। लगुच नमस्कार। जय जगन्नाथ।